ମୁଇଁ ଅର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଖୋଲା ଅବରୋଧନ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲା ନାଇଁ ଏଇଥିନ ରୁଲର ଫଟିକି ନେଇ ପାଇବି। ଝାରସୁଗୁଡ଼ା ବାଇ ଇଲେକ୍ସନରେ ନବ ଦାସର ଝି ଦୀପାଲି ଦାସ, ମନ୍ତ୍ରୀ ରୀତା ସାହୁ, ଅତାବିରା ଏମ୍ଏଲ୍ଏ ସ୍ନେହାଙ୍ଗିନୀ ଛୁରିଆ, ସ୍ନେହମୟୀ ମିଶ୍ର, ଭୁବନେଶ୍ୱର ଏମ୍ଏଲ୍ଏ ଅନନ୍ତ ନାରାୟଣ ଜେନା ଆରୁ ସୁଜିତ କୁମାର ଏମ୍ ପି ଘର ଘର ପରାପରା ବୁଲି ବୁଲି ଭୋଟ ଭିକ୍ ମାଗବାର ସାଙ୍ଗେ ରୋଡ୍ ଶୋରେ ଯାଉଛନ୍। ବିଜେଡ଼ି ତରଫୁ ଉଠିଥିବା ଦୀପାଲି ଦାସ ଯେନ୍ ଆଡ଼କେ ଯାଉଛେ, ହଜାର ହଜାର କର୍ମୀ ସେ ଆଡ଼କେ ଯାଉଛନ୍। ମା ସମଲେଇ ତୋର ପୁଅ ପର୍ଯ୍ୟାୟକେ ରଖିଥିବୁ, ତୁଇ ସମଲେଇ ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ।